ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେବାର ବ୍ୟବସ୍ଥା ଭିତରେ ଅଛୁ ଟେକ୍ନୋଲୋଜି ଯୋଗୁଁ। ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିକି ଆପଣଙ୍କ ସହିତ ଯୋଗାଯୋଗ କରିବା ହେଲା ଆମର ଦାୟିତ୍ୱ। ଜଣେ କଲର୍ ଅଛନ୍ତି, ଏମିତି ତ କଲର୍ ମାନଙ୍କ ସହିତ ଆମ ଦର୍ଶକମାନେ ଯେଉଁମାନେ କଥା ହେବେ ଫୋନ୍ କରିବେ ତାଙ୍କ ସହିତ କଥା ହେବା ତ ଆମ ଜାରି ରଖିବା। ତା ମଝିରେ ମଝିରେ ଯେଉଁ ବିଷୟ ମୋତେ ଲାଗିବ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ, ଯେଉଁ କଲର୍ ମାନେ ଆମ ଦର୍ଶକମାନେ ଯାହା କହିବେ ତାକୁ ମଧ୍ୟ ଆଲୋଚନାକୁ ଆମେ ନେବା। ଜଣେ କଲର୍ ଅଛନ୍ତି ଢେଙ୍କାନାଳରୁ, ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ କୁହନ୍ତୁ। ନମସ୍କାର ସାର୍। ପ୍ରଶାନ୍ତ ବାବୁ କୁହନ୍ତୁ। ହଁ ସାର୍, କାଲି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୁଙ୍ଗାଜିରାରୁ କହୁଛି। ଆଜ୍ଞା ଆଜ୍ଞା। ହଁ ସାର୍, ମୋର ଗୋଟେ ଅଭିଯୋଗ ଥିଲା। ଆଜ୍ଞା ଆଜ୍ଞା। ଆମ ଗାଁରେ ଗୋଟେ ପିଏଚ୍ସି ପ୍ରାଇମେରୀ ହେଲ୍ଥ ସେଣ୍ଟର। ଆଜ୍ଞା ଆଜ୍ଞା। ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଏଇଠି ଆମର କୋଭିଡ ଭ୍ୟାକ୍ସିନର ଟିକାଦାନ କେନ୍ଦ୍ର ବି ହେଇଥିଲା। ଆଜ୍ଞା। କିଛି ଲୋକଙ୍କୁ ଟିକା ବି ଦିଆ ହେଇଛି। ଆଜ୍ଞା। ଆମର ତ ଅଲ୍ ଓଭର ଓଡ଼ିଶାରେ ଡାକ୍ତର ଅଭାବ କାରଣରୁ ଏଠି ଜଣେ ଆଇସିଏମ୍ଆର୍ ଅଛନ୍ତି। ଆଜ୍ଞା। ସେ କିନ୍ତୁ ସାର୍ ସପ୍ତାହକୁ 3 ଦିନ ଆସୁଛନ୍ତି। ବର୍ତ୍ତମାନ ଆମ ଏଇ ପଞ୍ଚାୟତରେ ଟଙ୍ଗାତିରେ ବହୁତ ଲୋକ ଥଣ୍ଡା କାଶ ଜ୍ୱରରେ ପୀଡିତ ଅଛନ୍ତି। ଆଜ୍ଞା ଆଜ୍ଞା। ସେଇ ସମୟରେ ସାର୍ ମେଡିକାଲ ସେବା ତ କୌଣସି ସହରାଞ୍ଚଳ ଲୋକମାନଙ୍କୁ ମିଳିପାରୁନି, ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ। ମୋ କହିବା କଥା ଯେ ଆୟୁଷ ଡାକ୍ତର ସପ୍ତାହରେ 6 ଦିନ ଆସନ୍ତୁ, ଆଉ ଲୋକମାନଙ୍କୁ ଯଥାସମ୍ଭବ କିଛିଟା ଫାଷ୍ଟ ଏଡ୍ ସେବାଟା ମିଳୁ, ଆଉ କୋଭିଡ ଭ୍ୟାକ୍ସିନଟା କେମିତି ବରିଷ୍ଠ ନାଗରିକ ମାନଙ୍କୁ ପ୍ରଥମେ ପ୍ରାୟୋରିଟି ବେସିସରେ ଦିଆଯିବ ସେଥିପାଇଁ କିଛି ବ୍ୟବସ୍ଥା କରାଗଲେ ଅର୍ଗତ ଗଣମାଧ୍ୟମ ତରଫରୁ ମୁଁ ମାନେ ଆପଣଙ୍କୁ ନିବେଦନ କରୁଛି, ଯେମିତି ଆପଣଙ୍କ ମାଧ୍ୟମରେ ଏ କଥାଟା କହିବାକୁ ଚାହୁଁଛି ଯେ ସରକାର କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଢେଙ୍କାନାଳ ଏଇ ଜିନିଷଟାକୁ କାନକୁ ନିଅନ୍ତୁ, ଆଉ ସେ ଆୟୁଷ ଡକ୍ଟରକୁ ମିନିମମ୍ ସପ୍ତାହରେ 6 ଦିନ ପଠାନ୍ତୁ। ହଁ, ନିଶ୍ଚିତ ଭାବରେ ଆପଣ କଙ୍କଡ଼ାହାଡ଼ର ତ ଗ୍ରାମାଞ୍ଚଳ ଆର ଆହୁରି ଆଭ୍ୟନ୍ତରୀଣ ଅଞ୍ଚଳରୁ କହୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ଯଦି ଆପଣଙ୍କ ଅଞ୍ଚଳର କିଛି ଲୋକଙ୍କୁ ଥଣ୍ଡା କାଶ ଜ୍ୱର ହେଉଛି, ହୁଏତ ସେଇଟା କୋଭିଡ଼ ବି ହେଇଥାଇପାରେ। ତୃଣମୂଳ ସ୍ତରରେ ଆଶାକର୍ମୀ ତ ଥିବେ, ଯେଉଁମାନେ ତୃଣମୂଳ ସ୍ତରର ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱରେ ଅଛନ୍ତି। ସବୁ ଜାଗାରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଭଲ ନାହିଁ, ଏକଥା ସତ। ଆପଣଙ୍କର CAC ଡାକ୍ତର ଆସୁନାହାନ୍ତି, ଏକଥା ସତ। କିନ୍ତୁ ଯେତେବେଳେ ଆମ ରାଜ୍ୟ ଗୋଟିଏ ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛି, ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ବିରୁଦ୍ଧରେ ଲଢ଼େଇ କରୁଛି, ସେତିକିବେଳେ ପ୍ରଶାସନ ତତ୍ପର ଭାବରେ ଏଇ ଯେଉଁ ଗ୍ରାମାଞ୍ଚଳରେ ସେବା ପହଞ୍ଚାଇବା। କରୋନା ଏବେ ଗାଁକୁ ଅଧିକ ଆକ୍ରାନ୍ତ କରୁଛି ସହରମାନଙ୍କରୁ ଯାଇକି। ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ନିଶ୍ଚିତ ଭାବରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ, ପ୍ରଶାସନର ଅବଗତି ନିମନ୍ତେ ଆପଣ ଆପଣଙ୍କ ଅଞ୍ଚଳର ସ୍ୱାର୍ଥ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟାକୁ, କରୋନା ସମ୍ପର୍କିତ ପ୍ରସଙ୍ଗକୁ ଉଠାଇଛନ୍ତି। ପ୍ରଶାସନ ପାଖରେ ଏ ବିଷୟକୁ ଆମେ ବି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣ ଯେଉଁ ଅପେକ୍ଷା କରିଛନ୍ତି, ଆମର ବିଶ୍ୱାସ ଯେ ପ୍ରଶାସନିକ ବ୍ୟବସ୍ଥାରେ ଇଏ ପ୍ରାଧାନ୍ୟ ଦିଆ ହୋଇକି ଅଛି। ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ ତ କରିବାର ବ୍ୟବସ୍ଥା ବହୁ ଦିନରୁ ହେଲାଣି, ଏବେ ତ 18 ବର୍ଷରୁ ଅଧିକ ଲୋକମାନଙ୍କୁ ଟିକାକରଣର ବ୍ୟବସ୍ଥା କରାଗଲାଣି। ଯଦି ଆପଣଙ୍କ ଅଞ୍ଚଳର ବରିଷ୍ଠ ନାଗରିକମାନେ ଟିକା ନେଇନାହାନ୍ତି, ନିଶ୍ଚିତ ଭାବରେ ତାର ସୁବନ୍ଦୋବସ୍ତ ହେବା ସହିତ ଅନ୍ୟମାନେ ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ ସେମାନଙ୍କ ପାଇଁ ମଧ୍ୟ ଟିକାର ବ୍ୟବସ୍ଥା ହେବ ବୋଲି ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା, ଆଉ ପ୍ରଶାସନ ଏହା ପ୍ରତି ନଜର ଦେବ, ଏକଥା ଆମର ଦୃଢ଼ ବିଶ୍ୱାସ। ବାସୁଦେବପୁରରୁ ସରୋଜ ବାବୁ ଅଛନ୍ତି। ସରୋଜ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ସାର, ମୁଁ ସ୍ୱାଗତ କରିବି ଅର୍ଗସ ନ୍ୟୁଜକୁ, ଯାହାକୁ ମୁଁ ଏତେ ଭଲ ପାଏ। ମୁଁ ତାଙ୍କର ଗୋଟେ ଫ୍ୟାନ୍ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯିଏ ପ୍ରଥମରୁ ସୋସିଆଲ ମିଡିଆରେ ଯିଏ ବି ତାଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ ଗଣତନ୍ତ୍ରର, ଯେ ବି ଗରିବର ସ୍ୱର ହେଇକି ଆଜି ବଡ଼ ପରଦାରେ ମୁଁ ଟିଭିରେ ଆଜି ଦେଖିପାରୁଛି, ମୁଁ ବହୁତ ଖୁସି। ପର୍ସନାଲି ମୁଁ କହିବି ବହୁତ ଖୁସି। ମୋର ଗୋଟେ ଛୋଟିଆ ଅନୁରୋଧ ଅଛି,
ଯେ ଅନୁରୋଧ କଣ, ମୁଁ ଏଇଠି ଗୋଟେ ଚିଙ୍ଗୁଡ଼ି ମାଫିଆ ଆମ ବାସୁଦେବପୁର ଅଞ୍ଚଳରେ ଚିଙ୍ଗୁଡ଼ି କାରବାରରେ ବହୁତ ଘୋଟାଲା କରନ୍ତି, ତ ଆମେ ଅର୍ଗସ ରିପୋର୍ଟର ଭାଇଙ୍କୁ ଡାକିଥିଲୁ, ନ୍ୟୁଜ ମଧ୍ୟ ହେଇଥିଲା, ତାଙ୍କୁ ତ ଫୋନ କଲେ ସେ ରିସିଭ୍ କଲେନି, ମୁଁ ସେଇଟା ବାଜି ନାହିଁ ନ୍ୟୁଜରେ, ଯଦି ବି ବାଜିଛି ତାର ମଧ୍ୟ ଆମେ ଲିଙ୍କ ପାଇନାହୁଁ, ତ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ନିଶ୍ଚିତ ଭାବରେ। ଯଦି ଆମ ପ୍ରତିନିଧି ଯାଇଥିଲେ, ଯଦି ବାଜିନି କ'ଣ ପାଇଁ ବାଜିନି ଏଇ କାର୍ଯ୍ୟକ୍ରମରୁ ବାହାରିଲା ପରେ ନିଶ୍ଚିତ ଭାବରେ ମୁଁ ତାର ଖବର ନେବି, ଆଉ ଯେଉଁଟା ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସେ ପ୍ରସଙ୍ଗରୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଦେଖେଇବୁ। ହଁ ନିଶ୍ଚିତ ଏ କଥା ସତ, ସବୁ ପକ୍ଷ ସବୁ ବିପକ୍ଷ ପକ୍ଷ ବିପକ୍ଷର ମତକୁ ଗୋଟିଏ ମଞ୍ଚରେ ଏକାଠି କରିବା, ଇଏ ହେଉଛି ଗଣମାଧ୍ୟମର ଦାୟିତ୍ୱ। ଆପଣଙ୍କର ଯଦି କିଛି ଅଭିଯୋଗ ଅଛି, ଯା ନାଁରେ ଅଭିଯୋଗ ଅଛି, ତାକୁ ବି ତାର ସଫେଇ ଦେବାର ଅଧିକାର ସହିତ, ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନରେ ଯାହାର ଦାୟିତ୍ୱ ଅଛି ତାଙ୍କର ମତକୁ ନେଇକି ସମାଜରେ କୌଣସି ବି ପ୍ରସଙ୍ଗକୁ ବିତର୍କିତ କରିବା ଇଏ ଆମର ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ନିଷ୍ଠାର ସହିତ ପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ, ଆଉ ଏଇ କାର୍ଯ୍ୟକ୍ରମରୁ ବାହାରିବା ପରେ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ନିଶ୍ଚିତ ଭାବରେ ତାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଫୋନ୍ କରିଲେ ଆପଣଙ୍କ ନମ୍ବର ତ ଆମ ପାଖରେ ରହିଲା, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଫୋନ୍ ମାଧ୍ୟମରେ ଅବଗତ ଆମେ କରାଇବୁ। ଯେଉଁ ପ୍ରସଙ୍ଗ ଆସିଥିଲା ତାର ସ୍ଥିତି କ'ଣ ଅଛି, କେବେ ଦେଖେଇବ, ବା ଦେଖେଇବା ବାଟରେ କ'ଣ କ'ଣ ପ୍ରତିବନ୍ଧକ ଅଛି, ଆମକୁ କ'ଣ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ଆମେ ଉତ୍ତରଦାୟୀ ଗଣମାଧ୍ୟମ। ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ତାର ଉତ୍ତର ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବୁ। ହଁ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିକେ ବେହେରା ବାବୁ ଅଛନ୍ତି। ବେହେରା ବାବୁ କୁହନ୍ତୁ। ବେହେରା ବାବୁ ସ୍ୱାଗତମ୍, କୁହନ୍ତୁ। ନମସ୍କାର। ନମସ୍କାର ସାର୍। ଆକ୍ଚୁଆଲି ମୁଁ ଜଣେ ପେସେଣ୍ଟ ଥିଲେ ଆମର ଅନୁଗୁଳର, ଆଜ୍ଞା, ତାଙ୍କର ମାନେ ଆକ୍ସିଡେଣ୍ଟରେ ତାଙ୍କ ହାତ ବାଁ ହାତ ଭାଙ୍ଗି ଯାଇଥିଲା, ଆଜ୍ଞା। ସେ ଯୋଉ ବାଁ ହାତ ଭାଙ୍ଗି ଯାଇଥିଲା ସେ ବିଷୟରେ ମୁଁ ଜାଣିଥିଲି, ତାଙ୍କର ଯୋଉ ଏମଏଲଏ ଥିଲେ, ଲୋକାଲ ଏମଏଲଏ ଥିଲେ, ଯିଏକି ଆମର ଉପବାଚସ୍ପତି ଅନୁଗୁଳର ରଜନୀକାନ୍ତ ସିଂ, ତାଙ୍କୁ ଜଣେଇଥିଲେ ବିଷୟରେ। ସେ ଜଣେଇଲା ପରେ ସେ କୌଣସି ପ୍ରକାର ହସ୍ପିଟାଲ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କଲେନି, ଆଉ ଯେହେତୁ ସେ ମୋର ସମ୍ପର୍କୀୟ, ମୁଁ ତାଙ୍କୁ ଆଣିକି ଭୁବନେଶ୍ୱରରେ, ଆଜ୍ଞା, ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ଟ୍ରିଟମେଣ୍ଟ କଲି, ଆଜ୍ଞା। ଟ୍ରିଟମେଣ୍ଟ କଲା ପରେ ସେ ଯୋଉ ବିକେକ୍ୟୁଆଇ ଯୋଉ କାର୍ଡ ଅଛି, ବିଏସ୍କ୍ୟୁଆଇ ନା କୌଣସି କାର୍ଡ ଅଛି, ସେ କାର୍ଡ ମାଧ୍ୟମରେ ସେ ଆଡମିଟ୍ ହେଲେ। ଆଡମିଟ୍ ହେଲା ପରେ ହାଇଟେକ୍ ହସ୍ପିଟାଲରେ ଯୋଉଦିନ ସେ ଆଡମିଟ୍ ହେଲେ ସେଇ ଦିନ ଠାରୁ କ୍ୟାସ୍ରେ ଚାଲିଲା ଅପରେସନ, ବିଫୋର୍ ଅପରେସନ ଯୋଉଦିନ ଅପରେସନ ହେବାର ଅଛି ତା ପୂର୍ବ ଦିନ, ସେଦିନ ବିଏସ୍କ୍ୟୁଆଇ କାର୍ଡ ଲାଗୁ ହେଲା। ବିଏସ୍କ୍ୟୁଆଇ ଯୋଉ କାର୍ଡ ଲାଗୁ ହେଲା, ସେ କାର୍ଡ ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହେଲା, ହସ୍ପିଟାଲ ଓଟି ଚାର୍ଜ କେତେ ଖର୍ଚ୍ଚ ହେଲା, ମେଡିକାଲ ଚାର୍ଜ କେତେ ଖର୍ଚ୍ଚ ହେଲା, ସେ ବିଷୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଟୋଟାଲି ଡିଟେଲ୍ସ ଆମକୁ ଦେଲେ ନାହିଁ। ତ ପେସେଣ୍ଟ କଣ ହେଉଛି ନା, ପେସେଣ୍ଟ ଇନ୍ସୁରାନ୍ସ କ୍ଲେମ୍ କରୁଛି, ସେ ଇନ୍ସୁରାନ୍ସକୁ ସୋ କରିବା ପାଇଁ ତାର ପ୍ରୁଫ୍ ଅଫ୍ ଡିଟେଲ୍ସ ସେମାନେ ହସ୍ପିଟାଲ ଦେଲେ ନାହିଁ। ତ ଏ ବିଷୟରେ ମାନେ ପରେ ମୁଁ ଖବର ନ ଜଣାପଡ଼ିଲା ଯେ ମୋର ଜଣେ ସାଙ୍ଗ ଅଛନ୍ତି ଜଣେ ପ୍ରାଇଭେଟ ହସ୍ପିଟାଲରେ, ସିଏ ମତେ କହିଲେ ଯେ ଦୁଷ୍ମନ୍ତ ଭାଇ ସେଟା କୌଣସି ହସ୍ପିଟାଲ ଦିଅନ୍ତିନି, ଏଇଥିପାଇଁ ଯେ ରାଜ୍ୟ ସରକାର ଯୋଉ ନିୟମ ଅଛି, ବିକେକ୍ୟୁଆଇରେ ପେସେଣ୍ଟ ଯୋଉ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଇଁ ନିୟମ ଅଛି ଯେ ବିକେକ୍ୟୁଆଇରେ ଆଡମିଟ୍ ହେଲା ପରେ ପେସେଣ୍ଟକୁ ଡିସଚାର୍ଜ ହେଲା ପରେ ଗୋଟେ ଟଙ୍କା ବି ଦେବାକୁ ପଡିବ ନାହିଁ, କିନ୍ତୁ ସେ ପେସେଣ୍ଟର ଡିଟେଲ୍ସ ଆମେ ଦେଇପାରିବେ ନାହିଁ। ତ ମୋ କଥା ହେଲା ପେସେଣ୍ଟ ଡିଟେଲ୍ସ ଖର୍ଚ୍ଚ କାହିଁକି ହସ୍ପିଟାଲ ଦେବନି, ଯଦି ସରକାର ବିଏସ୍କ୍ୟୁଆଇରେ ପେସେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି, ହସ୍ପିଟାଲର ନିୟମ ନୁହଁ କି ସେଟା ଦେବା ପାଇଁ? ଦେଖନ୍ତୁ, ଯୁଗର ତ ଆର୍ଟିଆଇର ସୂଚନା ଅଧିକାରର ଯୁଗ, ଯଦି ପେସେଣ୍ଟ କେଉଁ ହସ୍ପିଟାଲରେ ଆଡମିଟ୍ ହେଉଛି, ସେ ଇନ୍ସୁରାନ୍ସ ହେଉ ବା ନିଜ ପକେଟରୁ ଦିଅନ୍ତୁ, ତାର ପୁରା ହିସାବ ହସ୍ପିଟାଲ ଦେବା ପାଇଁ ନିୟମତ ବାଧ୍ୟ। ଯଦି ସରକାରୀ ଯୋଜନାରେ ବୀମା ରାଶି ଖର୍ଚ୍ଚ ହେଉଛି, ଇଏ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଲା ନିଶ୍ଚିତ ଭାବରେ ପ୍ରତ୍ୟେକ ହସ୍ପିଟାଲକୁ ଦେବାର ଆବଶ୍ୟକତା ଅଛି। ଆଉ ଯଦି ଆପଣଙ୍କୁ ମିଳୁନି, ଆପଣ ନିଶ୍ଚିତ ଭାବରେ ଉଦ୍ୟମ କରିବା ଦରକାର, ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ବି ହସ୍ପିଟାଲ ହେଉ, ଯେଉଁ ବି ପ୍ରାଇଭେଟ ହସ୍ପିଟାଲ ହେଉ, ଯାହା ବିଲ୍ କରିକି ନେଲେ, କେତେ ନେଲେ ଜଣାଇବା ତାଙ୍କର ଦାୟିତ୍ୱ। ଆଉ ସରକାରୀ ବ୍ୟବସ୍ଥାରେ ଯେଉଁ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ଓଡ଼ିଶା ସରକାରଙ୍କର, ଏଇ ନିୟମ ଅନୁସାରେ ବି
ହସ୍ପିଟାଲ ମାନେ ରୋଗୀକୁ ତାଙ୍କର ପୁରା ବିବରଣୀ ରୋଗର ଏବଂ ରୋଗ ବାବଦରେ ଖର୍ଚ୍ଚର ଆଗକୁ ତ ଦେବା ପାଇଁ ପଡ଼ିବ। ଯେଉଁ ହସ୍ପିଟାଲ ଦେଉନାହାନ୍ତି ସେମାନେ ନିଶ୍ଚିତ ଭାବରେ ନିୟମର ଖିଲାଫ କରୁଛନ୍ତି। ଏ ନିୟମର ଖିଲାପ ପାଇଁ ଯିଏ କ୍ଷତିଗ୍ରସ୍ତ ସିଏ ତ ସ୍ୱର ଉଠେଇବା ହିଁ ଉଠେଇବେ ହିଁ ଆପଣମାନେ। ଆଉ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଇଏ ବି ଆମର ଦାୟିତ୍ୱ। ଏଇଭଳିଆ ଯଦି ପ୍ରସଙ୍ଗ ଆମ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ରୋଗୀର ସ୍ୱାର୍ଥ ଦୃଷ୍ଟିରୁ ଆଉ ଯଦି ବୀମା ସରକାର ଦେଉଛି ସେ ଦୃଷ୍ଟିରୁ ବି ପବ୍ଲିକ ମନି ଖର୍ଚ୍ଚ ହେଉଛି ଆର ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସଚେତନତା ଏବଂ ପ୍ରଶାସନିକ କ୍ରିୟାଶୀଳତା ମାଧ୍ୟମରେ ହିସାବ ଦେବେ। ଏଥିପାଇଁ ଆମେ ମଧ୍ୟ ଆମ ଆଡ଼ୁ ଚେଷ୍ଟା କରିବୁ। ଆପଣ ଆସିଲେ ଆପଣଙ୍କ ମନ୍ତବ୍ୟ ରଖିଲେ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।